ଆଜି ହେଉଛି 3 ତାରିଖ ନଭେମ୍ବର ମାସ 2024 ମସିହା ରବିବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଦ୍ୱିତୀୟା। ବିଶାଖା ନକ୍ଷତ୍ରରେ ସକାଳ 5:58 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଅନୁରାଧା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 3:43 5:07 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 6:37 8:52 ପର୍ଯ୍ୟନ୍ତ ରହିଛି। 11:52 2:52 ପର୍ଯ୍ୟନ୍ତ ରହିଛି। ରାତ୍ର 7:40 9:22 ପର୍ଯ୍ୟନ୍ତ ରହିଛି। 11:55 1:37 ପର୍ଯ୍ୟନ୍ତ ରହିଛି ରାତ୍ର ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଖାଦ୍ୟରେ ଖାଇବେନି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ। ଦ୍ୱିତୀୟ ତିଥି ଅଛି। ମେଷ ରାଶିର ଆଜି ଘାତ ବାର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ସୁଧି ରହିଛି। ଆଜି ହେଉଛି କାର୍ତ୍ତିକ ଶୁକ୍ଳ ପକ୍ଷର ଦ୍ୱିତୀୟ ତିଥି ରହିଛି। କାର୍ତ୍ତିକ ମାସ ଭିତରେ କାର୍ତ୍ତିକ ମାସ ବହୁତ ଭଲ ପୁଣ୍ୟର ମାସ, ଧର୍ମର ମାସ, ତେଣୁ ଚନ୍ଦ୍ରମାଙ୍କର ପୂଜା ଦ୍ୱିତୀୟ ତିଥିରେ କରିବା ବହୁତ ଶୁଭ ହୋଇଥାଏ। ପୂର୍ଣ୍ଣିମାର ଚନ୍ଦ୍ରମାଙ୍କୁ ପୂଜା କଲେ ଯେତିକି ରେଜଲ୍ଟ ନ ମିଳିବ, ଦ୍ୱିତୀୟ ଚାନ୍ଦକୁ ପୂଜା କଲେ ସେତେ ରେଜଲ୍ଟ ମିଳିବ। କାହିଁକି ଚନ୍ଦ୍ରମା କ'ଣ ହେଇଥାନ୍ତି ନା, କୃଷ୍ଣ ପକ୍ଷରେ କ୍ଷୀଣ ହେଇ ଯାଇଥାନ୍ତି। ଅମାବାସ୍ୟା ତାଙ୍କର କ୍ଷୀଣ ଅବସ୍ଥା ପୂର୍ଣ୍ଣିମାକୁ ମାନେ ଅମାବାସ୍ୟାକୁ ପୁରା କମିଯାଇଥାଏ ପୂର୍ଣ୍ଣିମା ପରେ। ସେଇଟା ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ଅପେକ୍ଷା କରିଥାନ୍ତି ହେଲେ ସେ ଜିନିଷଟାକୁ ଆମେ ପାଇଯାଆନ୍ତି, ତା ଆମେ ଗୋଟେ ଜାଗାରେ ଅଛନ୍ତି, ସେଠୁ ଆମକୁ ଆସିବାକୁ ଇଚ୍ଛା ନାହିଁ, କିନ୍ତୁ ଆମର ସମୟ ହେଇଯାଉଛି ଆମେ ଫେରିବା, ତ ସେତେବେଳେ ଆମକୁ ଦୁଃଖ ଲାଗିବ କି ନାହିଁ? କିନ୍ତୁ ଯେତେବେଳେ ଆମେ ଗୋଟେ ଜାଗାକୁ ଯିବାକୁ ବାହାରିବା ସେତେବେଳେ ଆମର ଖୁସି ଥାନ୍ତି କି ନାହିଁ, ବେଶୀ ଖୁସି ଥାନ୍ତି କି ନାହିଁ? ସେହିଭଳି ଭାବରେ ଦ୍ୱିତୀୟାଠାରୁ ଚନ୍ଦ୍ରମା ବଢ଼ି ବଢ଼ି ଚାଲିବେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ଦ୍ୱିତୀୟା ଚାନ୍ଦକୁ ସେଥିପାଇଁ ପୂଜା କରାଯାଏ କି ତୃତୀୟା କାହିଁକି ନୁହେଁ, ଚତୁର୍ଥୀ କାହିଁକି ନୁହେଁ, ଦ୍ୱିତୀୟା କାହିଁକି। ଦ୍ୱିତୀୟା ଚାନ୍ଦରେ ପ୍ରତିପଦରେ ଆପଣ ଚନ୍ଦ୍ରମାକୁ ଦେଖିପାରିବେନି, ଦ୍ୱିତୀୟାରେ ବହୁତ କମ୍ ସମୟ ପାଇଁ ଆସନ୍ତି, ତେଣୁ ଖୁସି ଥାଆନ୍ତି। ଏହି ସମୟରେ ତାଙ୍କୁ ଆମେ ମାଗିଲେ ସେ ଦେଇଦେବେ। ଜଣେ ବ୍ୟକ୍ତି ଯେତେବେଳେ ଖୁସି ଥାଆନ୍ତି, ତାଙ୍କୁ ଯେତେବେଳେ ଆପଣ କିଛି କଥା କହିବେ, ସେ ଖୁସିରେ ହଁ ସବୁ ରାଜି ହେଇଯିବେ କି ନାହିଁ? ଜଣେ ରାଗିଥିବେ, ଦୁଃଖ ଥିବେ, ଆପଣ ତାଙ୍କୁ କିଛି ଗୋଟେ ମାଗିବେ, କିଛି ଗୋଟେ କହିବେ, ଚିଡ଼ଚିଡ଼ା ହେବେ କି ନାହିଁ, ଦେବେ କି? ସେ ଅପୋଜିଟ୍ ହେଇଯିବ। ସେଥିପାଇଁ ଦ୍ୱିତୀୟ ତିଥିରେ ଆପଣ କ'ଣ କରିବେ, କଞ୍ଚା କ୍ଷୀର, ଅରୁଆ ଚାଉଳ ଆଉ ଧଳା ପୁଷ୍ପ ଗୋଟେ ଆଣିବେ, ଓମ୍ ଚଂ ଚନ୍ଦ୍ରାୟ ନମଃ କହିବେ, ଅର୍ଘ୍ୟ ଦେବେ, କର୍ପୂରର ଆଳତୀ ଲାଷ୍ଟକୁ କରିବେ, ଘିଅ ଦୀପ ଅର୍ପଣ କରିବେ, ଧୂପ ଦୀପ ଦେବେ, ପୂଜା କର୍ପୂରର ଆଳତୀ ଲାଷ୍ଟକୁ କରାଯାଏ। ତାପରେ ଆପଣ କର୍ପୂରର ଆଳତୀ କରିବେ, କଞ୍ଚା କ୍ଷୀରରେ ଅରୁଆ ଚାଉଳ ଅର୍ପଣ କରିବେ। ଆପଣଙ୍କର ସନ୍ତାନମାନଙ୍କ ପାଇଁ କରନ୍ତୁ, ଯେଉଁମାନେ ବିଶେଷ ଭାବରେ ଭୟ ଭିତରେ ରହୁଛନ୍ତି, ସେମାନଙ୍କୁ କୌଣସି ତାଙ୍କ ସହିତ ବିଟ୍ରେ କରାଯାଇଛି, ବହୁତ ଟ୍ରମାରେ ଅଛନ୍ତି, ଆଙ୍ଗଜାଇଟି, ଡିପ୍ରେସନ୍, ବହୁତ ସାରା ମାନସିକ କଷ୍ଟ ଭିତରେ ସେମାନେ ଅଛନ୍ତି, ସେମାନେ ନିଜେ ଯାଇକି ଯଦି ଦ୍ୱିତୀୟ ଚାନ୍ଦକୁ ପୂଜା କରନ୍ତି, ଆପଣ ଦେଖନ୍ତୁ ଆପଣଙ୍କର ଘରେ ଆପଣ ଜାଣିଥିବେ ଆପଣଙ୍କର ଭାଇ ଭଉଣୀ ରିଲେଟିଭ୍ କିଏ ବି କିଏ ଦୁଃଖରେ ଥିବେ, କୌଣସି ଏକ ପୀଡ଼ା କଷ୍ଟ ଭିତରେ ଅଛନ୍ତି, ଆପଣ ତାଙ୍କ ନେଇ ଆପଣ କରାନ୍ତୁ ସେଇଟା। ଯେଉଁମାନେ ଦ୍ୱିତୀୟାଠାରୁ କାର୍ତ୍ତିକ ମାସର ଦ୍ୱିତୀୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରେଗୁଲାର ଚନ୍ଦ୍ରମାଙ୍କୁ ଦେଖି ପୂଜା କରିବେ, ତାଙ୍କ ଭିତରେ ଥିବା ଭୟ, ତାଙ୍କ ଭିତରେ ଥିବା କଷ୍ଟ, ତାଙ୍କ ଭିତରର ଯେଉଁ ଡିପ୍ରେସନ୍ ଯେଉଁଟା, ସେଇଟା ବାହାରିଯିବ। ବେଳେବେଳେ ଆମକୁ ସେଇ କଷ୍ଟ ବହୁତ ଅଧିକ ଲାଗିଥାଏ, ପୁଣି ସମୟକ୍ରମେ ସେ ଜିନିଷଟାକୁ ଆମେ ନଜରଅନ୍ଦାଜ ବି କରିଦେଇଥାନ୍ତି ନା ନାହିଁ, କାହିଁକି ଧୀରେ ଧୀରେ ସମୟ ସହିତ ଚାଲିଯାଇଥାଏ, କିନ୍ତୁ ସେଇ ଜିନିଷଟାକୁ ଆମେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ନେବା କାହିଁକି, କ'ଣ ପାଇଁ ନେବା, ନିଜ ଲାଇଫ୍କୁ ଯେତେ ଖୁସିରେ ରଖିବା। ତ ସେଥିପାଇଁ ଦ୍ୱିତୀୟ ଚାନ୍ଦକୁ ଆଜି ପୂଜା କରନ୍ତୁ, ଆପଣଙ୍କର ଲାଇଫ୍ରେ ବହୁତ ସାରା ଖୁସି ଆସିବ। ଏଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ସାରା ଖୁସି ଖୋଜିବାକୁ ଚାହିଁବେ, ବହୁତ ସାରା ଏଫର୍ଟ ଦେବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେବ ଆପଣ ଭାବିବେ, ଏଇଟା କରିବାରେ କ'ଣ ଅଛି, ଏଇ ଜିନିଷ ତ ମୋତେ ମିଳିବାର ଅଛି, ମାନେ ଏହିଭଳି ଭାବରେ ଆପଣଙ୍କର ମନଟା ଏହିଭଳି ଭାବରେ ରହିବ, ମାନେ ସବୁ ଜିନିଷକୁ ଯେତେ ଭାବରେ ନିଜର ଏନର୍ଜି ଲଗାଇବେ,
जिते एफर्ट्स देवे लास्ट को आपण सब कार्य करेंगे। एग्जाम्पल आज दिन के भाव में गच लगे आप फल खाइब आउ किए आज दिन से आपण बहुत सारा चिंता आपण मन भितर को आसो बहुत नेगेटिविटी माइंड आज आप सब खुशी भितर आप दुखटा को पाइबे सेमती दिन आपण भावे मुझे ये काम कर लास्ट रिजल्ट कौन आसा मीछ मायार संसार ये मानने माइंड को यही भाई जिनस आपणकर आज आस लीगल प्रॉब्लम रे जदि ऑलरेडी अच्छा बंधन अवधि बढ़ भावे फ्री हो जाए कौन सी एक बंधन रु बाहरी आसवे ना तार डेट आगक बढ़ गोटे न्यूज आपणे एमती पहुँच जोटा कि आपण को कष्ट किसी गोटे समस्या आपण आसब जो समस्या भितर आप माँ स्वास्थ्य को नहीं चिंता भितर रे छाती रे जंत्रणा हो पारे रोसई कार्य विलंब हो कि गोटे रोष कार्य को नहीं प्रॉब्लम हो खाद्य ताती जाऊ लगि जाऊ मानने खराब हो टेस्टलेस रिच्छे हाथ रू पड़ कि खाद्य नष्ट घर कौन सी जिनस भांगिज दामी जिनस आज भांगिज कौन सी जिनस अचानक भाव में मेसीन किसी खराब हो घर भितर जिनस डैमेज हो सब किसी रोसी भाव में आपण हस्पिटाल जीवा से जगह हस्पिटाल बेस समय काटा जो जिनस गोटे अपरेसन है डरुवे से ही जिनस दिज्व टाइम मानने से आप प्रोब्लेम रही भाव दिन आज आपण रही पाठ पढ़ा व्यतिक्रम देखादेव जित्रा कष्ट रही माने जोठी सबू माटी खोला जाऊ बड़ बड़ गभीर थी कूर जल काढ़ पोखरी जोटा कि कम स्पेस भितर गभीर जगह मैनहोल जोठी थी आपड़ ऊपर को चाहे चलिए पाद खसब सेमती दिन पर आज आपण मानने गड्डा टाइप रगार प्रॉब्लम आपण गोटे कौन सी एक बहुत गोटे खाल होती गाड़ी लगिगला गाड़ी पलटिगला आपणकर पाद स्लिप करगला यही भाव में तेणु कौन करेंगे गाड़ी चलेबा समय देख गाड़ी चलेबे निशा द्रव्य ने आज आज झील मान प्रॉब्लम बेसी रही झील मैंने आज सुरक्षित नुहति शुभ रंग आपण धला शुभ अंक 2.7% भाग्य आपण सहित रही देवी कवच पाठ करूँ शुभ फल प्राप्ति होष राशि सब बाहर व्यक्ति मान सहित कथबार्ता एक्सपोर्ट इम्पोर्ट बिजनेस रहिला कौन सी एक डील हेबार अच्छी कौन सी एक व्यक्ति सहित आपणकर नूतन भाव में कार्य करेंगे सिग्नेचर किसी दरकार नूतन बिजनेस आरंभ करेंगे क्या सहित साक्षात अच्छी मीटिंग अच्छी आपण कौन सी स्टेज रे जीवा को प्रोग्राम रखिंट आपण सेलिब्रिटी अच्छा आपण स्टेज प्रोग्राम करेंगे कौन सी जगार आपण को गेस्ट हिसाब से डक जाइर कार्य आपण बहुत भल भाव सब हम ठीक अच्छे सब भितर आपड़ कौटि ना कौटि कौन सी एक छोट जिनस भांगि पड़े से भाई रही भांगे ना छोट छोट जिनस आस कि आज दिन से भाई रही आपण जो मैंने मॉडलिंग रे अच्छा जो मैंने जो मान सैलून स्पा रही जो मैंने मॉडलिंग रे कैरियर करूँ विशेष भाव में जो मैंने शौखीन जिनस कार्य करूँ जो मैंने हेल्थ टिप्स दौंट योगा टीचर अच्छा से मानाई किसी अपॉर्चुनिटी रही दिन अत्यंत भाव में भल रही दाम्पत्य जीवन मध्यम धरणर रिक्षा क्षेत्र शुभ रस्थ्य मानसिक जंत्रणा हालाका रही बेसी ओवर थिंकिंग हेबे नहीं जदि ओवर थिंकिंग ना तेज आपणकर मानसिक चिंता भी ना ओवर थिंकिंग क्लीयर आपण मानसिक चिंतार भी आप क्लीयर रे कि ज्वेलरी किसी किणाकिणी आज आप करेंगे बुलाबूली आपण भल रुभ रंग सबुज शुभ अंक 5.70% भाग्य आपण सहित रही आज घी दीप भगवान गणेश को अर्पण करूँ शुभ फल प्राप्ति मिथुन राशि स्वास्थ्यगत समस्या देखादेव अर्थ खर्च रही परिवार भितरे कहार स्वास्थ्य को नहीं समस्या देखा दे पारे बा परिवार भितर कहीं आपन को भूल बुझी किसी कथा एपट सेपट करिपारंती बाणी प्रभावित रहिबो लिक्विड कैश फ्लो कमिजिब स्वास्थ्य को जगिबे अंटा रे आघात लागी पारे बा अंटा तळ भाग रे किसी समस्या देखा दे पारे स्वास्थ्य को नहीं
ମେଡିସିନ ଖାଇବେ, ହସ୍ପିଟାଲ ଯାଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ରହିବ। ଶୁଭରଙ୍ଗ ସବୁଜ ଶୁଭଙ୍କ 5-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି ସବୁ ଜିନିଷରେ ଆଜି ହେଉଛନ୍ତି ଆପଣ ଦାନୀ କର୍ଣ୍ଣ। ସେହିଭଳି ଭାବରେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସବୁ କର୍ଣ୍ଣ ଜିନିଷ ସବୁ ଦାନ କରୁଥିଲେ ଆପଣ ସେମିତି ଭଲ ପାଇବା ବାଣ୍ଟିବେ, ଅର୍ଥ ବାଣ୍ଟିବେ, ଜୁଏଲାରୀ ଦେବେ, ଗିଫ୍ଟ ହିସାବରେ କପଡ଼ା ସବୁ ଜିନିଷ ଆଜି ମାନେ ବିନା ସ୍ୱାର୍ଥରେ ଆଜି ଆପଣ ଦାନ କରିବେ। ବିନା ସ୍ୱାର୍ଥ ରଖି ଆପଣ ସାହାଯ୍ୟ କରିବେ, ନିଃସ୍ୱାର୍ଥ ଫର ଅନକଣ୍ଡିସନାଲ ଲଭ୍ ଯେଉଁଟା କହନ୍ତି ନା, ସେଇଟା ଆଜି ଆପଣଙ୍କ ରହିଛି। ଆପଣ ଦେବେ କିନ୍ତୁ ଆପଣଙ୍କୁ ଯେ ମିଳିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ଆପଣଙ୍କ ଆଡ଼ୁ ସବୁ ଦେବେ। ଭଲ ପାଇବା ଠିକ୍ଠାକ୍ ରହିବ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ, ପାଠପଢ଼ା ବହୁତ ଚମତ୍କାର ରହିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ଖୁସି ମଧ୍ୟ ଆସିବ, ଭଲ ରହିଛି ଦିନ। ସବୁ ଜିନିଷକୁ ଆଜି ବହୁତ କିଛି ଜିନିଷକୁ ଆଜି ଆପଣ ନଜରଅନ୍ଦାଜକୁ ନେଇଯିବେ ମଧ୍ୟ, କାରଣ ସବୁ ଜିନିଷରେ କମ୍ପ୍ରମାଇଜ୍, ସବୁ ଜିନିଷରେ ସୁନ୍ଦର ଭାବରେ ସହଜ ଏବଂ ସରଳ ଭାବରେ ହେବ। ସେଭଳି ଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଶୁଭଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି ଟିକେଟ୍ କରିବାରେ ଅର୍ଥ ଖର୍ଚ୍ଚ ହେବ, ଗାଡ଼ି କିଣିବା, ଗାଡ଼ି ଶୋରୁମ୍ରୁ ଆଣିବା, ଗାଡ଼ିର ଇନ୍ସୁରାନ୍ସ କଥା ଭାବିବା, ଚିନ୍ତା କରିବା, ଗାଡ଼ିକୁ ନେଇ ଆଜି କିଛି ଗୋଟେ ଅର୍ଥ ଖର୍ଚ୍ଚ ହେବ। ଦୂରଯାତ୍ରା ସୁଖ ଆଣିଦେବ, ଦୂରଯାତ୍ରାରେ ଖୁସି ମିଳିବ, ବନ୍ଧୁ ସହଯୋଗ ମିଳିବେ, ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ଶୁଭ ଖବର କିଛି ଆପଣଙ୍କ ପାଖରେ ନ୍ୟୁଜ୍ ପହଞ୍ଚିବ। ମାଆଙ୍କ ସହିତ ବେଶୀ ସମୟ କାଟିବେ, ଘରେ ରହିବା ପାଇଁ ପସନ୍ଦ କରିବେ, ଖାଦ୍ୟ ଭଲ ଖାଇବେ, ଅନ୍ୟକୁ ଖୁଆଇବେ, ନିଜେ ଖୁସି ରହିବେ, ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ଲାଲ ଶୁଭଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଏବଂ ରୁଟି ଷଣ୍ଢକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟାରାଶି କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ ଆଜି ଆପଣଙ୍କର। କିଛି କଥା କଟାକଟି କୌଣସି ଜାଗାରେ ହାଲକା ଭାବରେ ପଡ଼ୋଶୀ ବା କଲିଗ୍ମାନଙ୍କ ସହିତ କିଛି ହୋଇପାରେ, ତାକୁ ଟିକିଏ ନଜର ରଖିବେ। ନୂତନ ଭାବରେ କିଛି ଜିନିଷ ଅନଲାଇନ୍ ସପିଂ ଆଜି କରିପାରନ୍ତି। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ଅଛି, ଯେଉଁମାନେ ସୋସିଆଲ ମିଡ଼ିଆରୁ ହିଁ ତାଙ୍କର ଇନକମ୍ର ସୋର୍ସ ସେମାନଙ୍କ ପାଇଁ ଦିନ ଭଲ ଅଛି। ପୂଜା ପାଠ କରିବେ, ଦୂର ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ, କୌଣସି ଏକ ଜିନିଷ ଅଟକି ଯାଇଛି ତାହା ଆଗକୁ ବଢ଼ିବ, ଫୋନ୍ରେ ବେଶୀ ବିଜି ରହିବେ, ନୂତନ କାର୍ଯ୍ୟରେ ଯୋଗ ଦେବେ। ଶୁଭ ରଙ୍ଗ ସବୁଜ ଶୁଭଙ୍କ 5-30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ନିଜର ସାଥୀଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳାରାଶି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ଏପଟ ସେପଟ କରିବେନି। ନିଜର କର୍ମକ୍ଷେତ୍ରରେ ଆଜି ଛୁଟି ଦିନ ଅଛି, ବେଶୀ କିଛି କଥାବାର୍ତ୍ତା କରିବେନି, ଶୁଣିବାକୁ ଆଜି ଚେଷ୍ଟା କରିବେ, କହିବାଟା ବନ୍ଦ କରିଦେବେ। ବିଶେଷ ଭାବରେ ନିଜର ବାପାଙ୍କ ସହିତ କିଛି ଏପଟ ସେପଟ କଥା କହିବେନି, ବାପାଙ୍କ କଥା ମାନିବେ। ନିଜ କର୍ମକ୍ଷେତ୍ରରେ ଯେଉଁ ଷ୍ଟାଫ୍ମାନେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ଟିକିଏ କମ୍ କରିବେ, ଶୁଣିବେ ବେଶୀ, କହିବେ କମ୍, କାରଣ ତାଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ କର୍ମକ୍ଷେତ୍ରରେ। ଖାଦ୍ୟର କଷ୍ଟ ରହିଛି, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ଏକ ଲିକ୍ୱିଡ଼ ଗ୍ୟାସ୍ର ସମସ୍ୟା ଦେଖାଦେଇପାରେ, ପରିବାର ଭିତରେ କେହି ଆପଣଙ୍କୁ ଠିକ୍ ଭାବରେ ବୁଝି ନ ପାରନ୍ତି, ସେଭଳି କିଛି ରହିବ। ଖାଦ୍ୟର କଷ୍ଟ ମଧ୍ୟ ରହିଛି। କଳାକ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପରିଶ୍ରମ ଅଧିକ ରହିଛି। ଶୁଭରଙ୍ଗ ଧଳା ଶୁଭଙ୍କ 6-15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଖାଦ୍ୟ ଧଳା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛାରାଶି ଆଜି ଆପଣଙ୍କର ମନଟା ଚଳଚଞ୍ଚଳ ବହୁତ ରହିବ, ଫାଷ୍ଟ ଅଧିକ ରହିବ, ଜିଦି ଅଧିକ ବଢ଼ିବ, ପ୍ରତ୍ୟେକଟି କାର୍ଯ୍ୟ କରିବାର ଯେଉଁ ଜିଦିଟା ସେଇଟା ମଧ୍ୟ ରହିବ, କିନ୍ତୁ ରାଗ ଜିଦି ମଧ୍ୟ ରହିବ। ଆଜି ରିଭେଞ୍ଜ ପ୍ରତିଶୋଧ ନେଲେ ହିଁ ଶାନ୍ତି ଲାଗେ, ସେମିତି ରାଶିର ଲକ୍ଷଣ। ଆଜି ସେଭଳି ଭାବରେ କିଛି ମାଇଣ୍ଡ ସେଟ୍ ଚାଲିବ, କିନ୍ତୁ ନେବେନି ଆଜି କାହାର, ସେମିତି ସମୟ ଅନୁସାରେ ଠିକ୍ ହେବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ଭାଗ୍ୟ ସାଥ ଦେବ, କିନ୍ତୁ ରାଗ ଜିଦି ଆଜି ରଖିବେନି। ଶୁଭ ରଙ୍ଗ ଲାଲ ଶୁଭଙ୍କ 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ଆସିବ, ଶରୀର ଅସୁସ୍ଥ ହୋଇପାରେ, ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ ନାହିଁ, ପାରିବାରିକ ଅଶାନ୍ତି ଦେଖାଦେବ, ବିଜନେସ୍କୁ ନେଇ କିଛି ଲସ୍ ରହିଛି, ମନ ଏପଟ ସେପଟ ରହିବ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ଟ୍ରେନ୍ ଚାଲୁଥିବ ଦୌଡ଼ିକି ବସିବେନି, ଟ୍ରେନ୍ ଚାଲୁଥିବ ଧୀରେ ରହୁଥିବ ଆପଣ ଆଗୁଆ ଓହ୍ଲେଇବେନି, ଟ୍ରେନ୍ ଦୌଡ଼ୁଥିବା ଗାଡ଼ିର ପ୍ରୋବ୍ଲେମ୍ ବି ଆଜି ରହିଛି, ମାନେ ଗାଡ଼ି ଚାଲୁଥିବ ସେମିତିରେ ଆପଣ ନିଜକୁ ମାନେ ଦେଖି ଚାହିଁକି କାର୍ଯ୍ୟ କରିବେ, କାରଣ ଲସ୍ କିଛି ରହିଛି, ଚିନ୍ତା ଅଧିକ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ,
खर्च अधिक शारीरिक पीड़ा हॉस्पिटल जाई परंती बंधन युक्त रही दिनटी रिहाब सेंटर आसी परिबे नहीं माने अवधि बढ़ी पारे। शुभ रंग हलदिया शुभ अंग 3-10% भाग्य आपण सहित रही माँ बगलामुखी आराधना करंतु शुभ फल प्राप्ति हेबो। मकर राशि बहुत सारा लाभवान रहिबे, बिजनेस बहुत भल रहिबो, विभागर फाइनल हो जाय पारे, नूतन कार्य रे जोग देबे, खाद्य भल मिलिबो, बिजनेस भल हेबो, नूतन जिनस किणाकिणी करि परंती, खेलाळी मानक पई दिन भल अछि, जो मारे इवेंट कार्य करुछन्ती सेमानक पई दिन भल अछि, खुशी एवं आनंद भितर आपणकर दिन कटिबो, दिन बेस भल अछि आपणक पई। शुभ रंग आपणक पई सबुज, शुभ अंक 5-90% भाग्य आपणक सहित रहिछि, आज नाभिरे अतर लगांतु शुभ फल प्राप्ति हेबो। कुंभ राशि कार्यक्षेत्र रे सफलता मिलिबो, परिश्रम अधिक सहित कर्मर उन्नति मध्य रहिछि, आपण करिथिबा परिश्रमर रिजल्ट आज आपण फोन रे सुनंतु बाकी आपणको कहंतु। बिजी रहिबे आपणकर छोट छोट कार्यकु, जिते सब छोट छोट कार्य थिला से कार्यकु आज सब कंप्लीट करिबे, खुशी आपणक भितरे बहुत सारा आसिबो, मनरे शांति मध्य अनेक किछि आसिबो, अनेक किछि अपॉर्चुनिटी आपणकर हात मुठाकु आज आपणकर आसिबो। पुलिस डिपार्टमेंट रे जो माने कार्य करुछन्ते सेमानक पई नुवा अपॉर्चुनिटी किछि मध्य रहिछि। शुभ रंग आपणक पई बादामी, शुभ अंक 5-90% भाग्य आपणक सहित रहिछि, गीता पाठ करंतु शुभ फल प्राप्ति हेबो। मीन राशि स्वास्थ्य ठीक हो, मनरे शांति एवं खुशी मध्य आसिबो, कार्यक्षेत्र रे सफलता मध्य मिलिबो, भाग्य साथ दबो, संतान को नहीं खुशी रहिबे, लव लाइफ रे भल रहिबो, बेबी कॉन्सीव करि परंती, डॉक्टर को नहीं किछि पॉजिटिव रिजल्ट आपनको आसी पारे, माने स्वास्थ्य ठीक होई पारे, हॉस्पिटल रो डिस्चार्ज होई परंती, रिहाब सेंटर आसी परंती, बंधन मुक्त होई परंती, गुरुजन को आशीर्वाद मिलिबो, पूजा पाठ बहुत भल भाव रे करिबे, उच्च शिक्षा रे थिबा बाधा आपनको दूर हेबो, गुरुजन को आशीर्वाद मिलिबो, नूतन भाव रे किछि कार्य रे जोग दे परंती, आपनको जो सब टेंशन थिला बा जो कार्य को नहीं जो बाधा थिला से बाधा आपनको दूर होई जीव, कार्यक्षेत्र रे आपणको ढेर सारा सफलता मिलिबो, आपणकर भाग्य आपणक सहित रहिछि। शुभ रंग आपणक पई लाल, शुभ अंक 9-91% भाग्य आपणक सहित रहिछि, पान पत्र रे श्रींग लेखि भगवान गणेश को अर्पण करंतु, शुभ फल प्राप्ति हेबो।